ବହୁତ ରିକ୍ୱେଷ୍ଟ ଆସିଥିଲା ଭାଇ, ତୁମେ ଓଡ଼ିଆରେ ଭଏସ୍ ଦିଅ। ମୁଁ କହିଲି ଠିକ୍ ଅଛି, ଆଜି ବନେଇବା ପଣସ କଟା ତରକାରୀ, ବଢ଼ିଆ ଟେଷ୍ଟ ଭାଇ। ଯଦି ତୁମେ ଭେଜିଟେରିଆନ୍ ହେଇଥିବ ଆକୁ ଥରେ ଖାଇକି ଦେଖ, ପୁରା ମଟନ୍ ଟେଷ୍ଟ ଭାଇ, ପୁରା ଖାସି ମାଂସ। ମୁଁ ପଣସ କଟାକୁ ଗୋଲ ଗୋଲ କରି କାଟୁଛି, ତମର ଯେମିତି ଇଚ୍ଛା ସେମିତି କାଟ, ବଟ୍ ଏଥିରୁ ଅଠା ବାହାରେ, ବହୁତ ଟେନସନ। ଖାଇବାକୁ ଯେତିକି ସ୍ୱାଦିଷ୍ଟ, କାଟିବାକୁ ବହୁତ ଟେନସନ। ଏ ଭଗବାନ, ଯାହା ହଉ ମୁଁ ପୁରା କାଟିଦେଲେ ଆଜି, ମିଶନ ସକ୍ସେସଫୁଲ। ପଣସ କଟାକୁ ମସ୍ତ ହଳଦୀ ଲୁଣ ଦେଇ ଟିକେ ସିଝେଇ ଦିଅ, ପାଣି ଫୁଟିବା ଯାଏଁ, ଆଉ ପଣସ କଟା ସିଝିବା ଯାଏଁ ମସ୍ତ ତାକୁ ସିଝିବାକୁ ଟିକେ ଦିଅ। ମଟନ ଭଳିଆ ତାକୁ ପୁରା କଷିବା ଆରମ୍ଭ କର, ଆଳୁଟାକୁ ଟିକେ ମସ୍ତ ଫ୍ରାଏ କରିଦେଇଥିବା ଆଗରୁ, ବୁଝିଲ ନା? ମସ୍ତ ପକେଇ ଦମାଦମ କଷ, ନୋ ପ୍ରୋବ୍ଲେମ। ତମ ଇଚ୍ଛା ଅନୁସାରେ ପାଣି ଦେଇ ତାକୁ ତରକାରୀ କରି ଖାଅ, ନହେଲେ ନାଇଁ କଷା କରି ଖାଅ, ସେଥିରେ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଲାଷ୍ଟକୁ ଗରମ ମସଲା ପକେଇବାକୁ ଭୁଲିବ ନାହିଁ। ଇଏ ଦେଖ, ଆମର ପଣସ କଟା ରେଡି ହେଇଯାଇଛି, ଗରମାଗରମ ଭାତକୁ ଡାଲି, ଓ ହୋ, କଞ୍ଚା ଲଙ୍କା ଲେମ୍ବୁ ନାହିଁ, ଏ ଭଗବାନ ମୁଁ ଭୁଲି ଯାଇଛି, ତମେ ଆଣି ଖାଅ। ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ।